ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ କରିବା ଏକ ପୋଇ ପତ୍ରରେ ଏକ ସୁନ୍ଦର ରେସିପି। ମୁଁ ଆମ ବାଡ଼ିରେ ପୋଇ ପତ୍ର ମାଡ଼ିଛି, କିଛି ତୋଳିକି ଆଣିକି ମୁଁ ଏ ରେସିପି ବନାଉଛି। ତାକୁ ଭଲ ଭାବରେ ଚୁନ ଚୁନ କରିକି କାଟି ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଖାଇବାକୁ ଭଲ ଟେଷ୍ଟ ବି ଲାଗିବ। ପତ୍ରକୁ ଭଲ ଭାବରେ ଧୋଇକି ସେଥିରେ କିଛି ବେସନ ଗୋଳାନ୍ତୁ, ତାପରେ ଭୃସୁଙ୍ଗା ପତ୍ର ପକାନ୍ତୁ, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ମସଲି ପକାଇକି ତାକୁ ଭଲରେ ଟିକେ ପାଣି ଦେଇକି, ବେଶୀ ପାଣିଆ କରିବେନି, ଯେମିତି ପିଠଉ ଗୋଳାଯାଏ ତାକୁ ସେମିତି ଭଲ ଭାବରେ ଗୋଳାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ବି ପକାନ୍ତୁ। ତାପରେ ତାୱାରେ କିଛି ତେଲ ପକାନ୍ତୁ। ତେଲ ପକାଇ ଭଲ ଭାବରେ ତାକୁ ସେ ପେଷ୍ଟଟାକୁ ଭଲ ଭାବରେ ଗୋଳେଇକି ଆପଣ ରଖିଛନ୍ତି ନା, ତାକୁ ଭଲ ଭାବରେ ପିଠା ଭଳିଆ ତାକୁ ଦେଇକି ଭାଜନ୍ତୁ। ତାପରେ ପଖାଳ ବାଡ଼ି ଦିଅନ୍ତୁ, ଖାଆନ୍ତୁ।